ନମସ୍କାର, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ପ୍ରୋଟିନ୍ ପାଉଡ଼ରର ରେସିପି, ଯେଉଁଟାକି ଛତୁଆ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ତ ସଠିକ୍ ମେଜରମେଣ୍ଟରେ କିପରି ଆମେ ଛତୁଆ ବନେଇ ପାରିବା, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିନେବା ଆମେ ମିକ୍ସ ଛତୁଆ। ଗୋଟେ କରେଇକୁ ଭଲ ଭାବରେ ଗରମ କରିନେବା ଆଉ ସେଥିରେ ଆମେ ଆଡ଼୍ କରିନେବା 1 କପ୍ ଗହମ। ତାକୁ ଆମେ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିଲା ପରେ ସେଇଟା ଫୁଟିବା ଆରମ୍ଭ ହୋଇଥାଏ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗହମକୁ ଭାଜି ନେବା। ଏବେ ଆପଣ ଦେଖିପାରୁଥିବେ, ଗହମ ଆମର ଭଲ ଭାବରେ ଭାଜି ହେଇଗଲାଣି, ସେଇଟା ଫୁଟି ବି ଗଲାଣି। ତ ଏବେ ଆମେ ତାକୁ ବାହାର କରିଦେଇ ସେଇ ସେମ୍ କରେଇରେ ଏବେ ଚୁଡ଼ାକୁ ଆଡ଼୍ କରିବା। ତ 1 କପ୍ ମୁଁ ସେଥିରେ ଚୁଡ଼ାକୁ ଆଡ଼୍ କରିନେଇଛି। ଚୁଡ଼ାକୁ ବି ସେଇଭଳି ଭାବରେ ଆମେ ଭଲ ଭାବରେ ଭାଜି ନେବା। ଛତୁଆରେ ଯେତେ ସାରା ଜିନିଷ ପଡ଼ିଥାଏ, ସବୁଗୁଡ଼ାକର ଭାଜିବା ଟାଇମ୍ ଅଲଗା ଅଲଗା ଥାଏ। ସେଥିପାଇଁ ଆମେ ସବୁ ଜିନିଷକୁ ଅଲଗା ଅଲଗା କରି ଭାଜିବା। ଚୁଡ଼ା ଆପଣ ଦେଖିପାରୁଥିବେ, ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ତାକୁ ବାହାର କରିଦେଇ ଏବେ ସେଥିରେ ଆମେ ଭାଜି ନେବା 1/4 କପ୍ ମାଣ୍ଡିଆକୁ। ତ ମାଣ୍ଡିଆକୁ ବି ଭାଜିବାକୁ ବେଶୀ ସମୟ ଲାଗିବନି। ଆପଣ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜିପାରିବେ। ଏବେ ଆପଣ ଦେଖିପାରୁଥିବେ, ମାଣ୍ଡିଆ ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମାଣ୍ଡିଆକୁ ସେଥିରୁ ବାହାର କରିଦେଇ ସେଥିରେ ଆମେ ଆଡ଼୍ କରିନେବା 1/4 କପ୍ ଓଟ୍ସକୁ। ଓଟ୍ସକୁ ବି ଭାଜିବାକୁ ବେଶୀ ସମୟ ଲାଗିବନି। ମାତ୍ର 1ରୁ 2 ମିନିଟ୍ ଭିତରେ ଓଟ୍ସ ଆମର ଭାଜି ହେଇଯିବ। ତ ଓଟ୍ସକୁ ଆମେ ଭଲ ଭାବରେ ଭାଜିଦେବା। ଭାଜି ସାରିବା ପରେ ତାକୁ ବି କଡ଼େଇରୁ ବାହାର କରିଦେଇ ସେଥିରେ ଆମେ ଅଧା କପ୍ ମଖାନାକୁ ଆଡ଼୍ କରିନେବା ଆଉ ମଖାନାକୁ ବି ଭଲ ଭାବରେ ଆମେ ଭାଜି ନେବା। 1ରୁ 2 ମିନିଟ୍ ମଖାନାକୁ ଭାଜିଦେଲା ପରେ ସେଇଟା ଭଲ ଭାବରେ ଆପଣ ଦେଖିପାରୁଥିବେ, ଭଲ ଭାବରେ କ୍ରଞ୍ଚି ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା ଆଉ ସେ ସେମ୍ କରେଇରେ ଆମେ ବାଦାମକୁ ଭାଜିବା। ତ ମୁଁ ଏଠାରେ ନେଇଯାଇଛି 1/4 କପ୍ ବାଦାମ। ତ ବାଦାମକୁ ବି ଆମେ ସେଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବାଦାମ ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ସେଇଟା ଫାଟିଲା ପରି ଦେଖାଯିବ। ତ ଫାଟିଗଲା ପରେ ବାଦାମକୁ ଆମେ ସେଥିରୁ ବାହାର କରିଦେବା ଆଉ ସେଥିରେ ନେଇଯିବା ଆମେ 1/4 କପ୍ ଆଲମଣ୍ଡକୁ। ଆଲମଣ୍ଡକୁ ଭାଜିବା ପାଇଁ ଟିକେ ବେଶୀ ସମୟ ଲାଗିଥାଏ। ତ ଆଲମଣ୍ଡ ଆମର ବି ଆପଣ ଦେଖିପାରୁଥିବେ, ଆଲମଣ୍ଡ ଗୁଡ଼ିକ ବି ଭଲ ଭାବରେ ଭାଜି ହେଇଗଲାଣି, ଫାଟି ଫାଟି ଗଲାଣି। ତ ଆଲମଣ୍ଡ ଏଇଭଳି ଭାବରେ ଫାଟିଗଲା ପରେ ଆମେ ଆଲମଣ୍ଡକୁ ବି ବାହାର କରିଦେବା ଆଉ ସେଇଥିରେ ଆମେ ଭାଜି ନେବା ପୁଣି କାଜୁକୁ। ତ କାଜୁ ମୁଁ ଏଠାରେ ନେଇଯାଇଛି 1/4 କପ୍। ତ କାଜୁ ବି ଆମର ଭଲ ଭାବରେ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ଜିନିଷକୁ ଭାଜିବା, ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବାନି। କାଜୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍କୁ ବନ୍ଦ କରିଦେବା ଆଉ ବନ୍ଦ କରିସାରିବା ପରେ ଆମେ ସେଥିରେ କିଛିଟା ଗୁଜୁରାତିକୁ ଆଡ଼୍ କରିବା। ଗୁଜୁରାତି ଆଡ଼୍ କରିବା ବିଲକୁଲ ବି ଅପସନାଲ୍। ଆପଣଙ୍କୁ ଯଦି ଗୁଜୁରାତିର ଫ୍ଲେଭର୍ ପସନ୍ଦ, ତାହେଲେ ଆପଣ ଆଡ଼୍ କରିପାରିବେ। ଏବେ ଆମର ଫ୍ଲେମ୍ ବନ୍ଦ ଅଛି। ବାସ୍, ଯେତିକି ହିଟ୍ ଅଛି କରେଇରେ, ସେ ଗୁଜୁରାତି ତକ ଭଲ ଭାବରେ ଭାଜି ହେଇଯିବ। ସବୁ ଭଜା ହେଇଥିବା ସାମଗ୍ରୀକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଥିରେ ଆଡ଼୍ କରିନେବା ଅଧା କପ୍ ଭଜା ହୋଇଥିବା ବୁଟ ଡାଲି, ଯେଉଁଟାକି ମାର୍କେଟରେ ବହୁତ ସହଜରେ ମିଳିଯାଇଥାଏ। ଆପଣ ତା ବଦଳରେ ଭଜା ବୁଟକୁ ବି ଆଡ଼୍ କରିପାରିବେ, ଯେଉଁଟା କଳା ରଙ୍ଗର ହେଇଥାଏ, ମାର୍କେଟରେ ମିଳେ। ତା'ର ଉପର ଯେଉଁ କଭରଟା ଥାଏ, ସେଇଟା ଆପଣ ବାହାର କରିକିରି ତାକୁ ଆପଣ ନେଇପାରିବେ। ତ ସବୁ ଜିନିଷ ଏବେ ଆମର ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ଆମେ ତାକୁ ମିକ୍ସର ଜାର୍ରେ ଆଡ଼୍ କରିଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଭଲ ଭାବରେ ପାଲିସ ହେବା ପର୍ଯ୍ୟନ୍ତ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ଗ୍ରାଇଣ୍ଡ କରିସାରିଲା ପରେ ଆମେ ତାକୁ ଗୋଟେ ଥର କମ୍ ସେ କମ୍ ଚଲେଇ ନେବା। ଚଲେଇ ନେବା ଦ୍ୱାରା କ'ଣ ହେବ ନା, ତଳେ ଆମର ଯେଉଁ ପାଉଡ଼ର ହେଇଯାଇଥିବ, ସେଇଟା ରହିଯିବ। ଉପରେ ଯେତିକି ଜିନିଷ ବାହାରିବ, ଭଲ ଭାବରେ ଗ୍ରାଇଣ୍ଡ ହେଇନଥିବ, ତାକୁ ଆମେ ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଭଳି ଭାବରେ ଆମେ ଛତୁଆକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବା। ଛତୁଆକୁ ଏଇଭଳି ଭାବରେ ପ୍ରସ୍ତୁତ କରିକିରି ଆପଣ କ୍ଷୀର ଆଉ ଦରକାର ଅନୁସାରେ ଚିନି ଆଡ଼୍ କରି ତାକୁ ଆପଣ ଖାଇପାରିବେ। ତ ଏଇଭଳି ଭାବରେ ଛତୁଆ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠାରେ ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।